Hey my beautiful people, welcome to my channel. ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଭଲରେ ଅଛି। କାଲି ତ ମୋ ଭଉଣୀମାନେ ପଳେଇଥିଲେ। ଆଜି ବି ସକାଳୁ ସକାଳୁ ଅର୍ଜେଣ୍ଟଲି ମୋ ମା ବାପାଙ୍କୁ ଗାଁକୁ ଯିବାକୁ ଟିକେ ପଡ଼ିଲା। ମୋ ମା ହେରିକା ଗଲେ ତ ଏକୁଟିଆ ତ ଘରେ ରହିବା ପସିବୁଲ୍ ନୁହେଁ। ତେଣୁକରି ମୋ ଗୋଟେ ସ୍କୁଲ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ, ତାକୁ ମୁଁ ଡକେଇ ଦେଇଥିଲି। ସିଏ ଆଉ ତା ପୁଅ ଆସି ମୋ ପାଖେ ରହିଛନ୍ତି। ଆଜି ମୁଁ କହିଥିଲା ପଖାଳ କରିଦେବୁ। ପଖାଳ, କଦଳୀ ଆଳୁ ଭଜା ଆଉ ମିକ୍ସଚର୍ ଆଉ ଭେଣ୍ଡି ଭଜା କରିଥିଲି ଆଉ ଆମ୍ବ ଥିଲା। ସବୁ ପଖାଳର ବସିକି ମଜା ନେଉଛୁ ଏଠି ଆମେ। ଏଠି ଆମେ ବସି ଖାଉଛୁ। ମୋତେ ମୁଁ ତାକୁ କହୁଥିଲି ଫ୍ରେଶ୍ ଫ୍ରେଶ୍ ଲାଗୁଛି। ମୁଁ ତ ଝାଳରେ ରୋଷେଇ କରିସାରିକି ବହୁତ ହି ଗନ୍ଦି ଦେଖାଯାଉଛି, ଝାଳ ଫାଳ ହେଇଯାଇଛି। ତା ପୁଅ ଲାଜ କରୁଛି ଏଠି। ଦେଖ, ମୋ ପୁଅ କେମିତି ଲାଜ କରୁଛି। ଲାଜୁଆ ଟୋକା। ଲାଜୁଆ ଟୋକାକୁ ଗୋଟେ ଝିଅ ଜନ୍ମ ହେଇସାରିବଣି, ତାକୁ ବାହାଘର କରିଦେବି। ଆଉ ଲାଜ କରୁଛି। ସୋନାଲି ଏଇଟା ଦେଖିବ। ସୋନାଲ ଦେଇ ତୁ ତ ଖାଲି ଖାଇଯାଉଥିବ। କଣ କହୁଛି? ତା ଭଉଣୀ, ତା ତୋ ଭଉଣୀ ତ ଯାଇକି କେତେ କରୁଛି ଭିଡିଓ। ସେ ମୋ ଝିଆରୀ ଗୋଟେ ଗାଁରେ ଅଛନ୍ତି, ହେଲା, ହଜାରେ ଭିଡିଓ ସେ କରୁଛି। ଦେ ସେ କହୁଥିଲେ, ମୁଁ ସେ ଗୋଟେ ଗୋଟେ ବୁଲିବାକୁ ଯାଇଛି ବୋଧେ, ବୁଲିବାକୁ ତ ଯାଉଛି, ଫଟୋ ଚଢେଇଛି। ହେଲା, ସେଦିନ କହୁନଥିଲି? ମୁଁ କହିଲି କୁଆଡେ ବୁଲିବାକୁ ଯାଇଛି ବୋଧେ। ମୋର କୁଆଡେ ପଳେଇ ସେ ସିପା ଦେଇ ସାଙ୍ଗେ। ମୁଁ ଆସୁନି ବା। ମୁଁ ଖାଇଲା ବେଳେ ଆସିବନି। ହେଲା, ସେ ସିପା ଦେଇ ସାଙ୍ଗେ ଯାଇନଥିଲା। ଦେଇ, ମୋ ବଡ ନଣନ୍ଦ କହିଲେ ମା ପେଟରୁ ଯୋଉ ମୋବାଇଲ ଦେଖୁଥିଲା ମୋ ବଡ ନଣନ୍ଦ, ସେ ଝିଆରୀ ଦେଖୁଥିଲା ଏନି ଟାଇମ୍ ଲୋ। ଏନି ଟାଇମ୍ ଦେଖିଲେ କଣ ଭଲ ଲାଗିବ? ଏଠି ମୋବାଇଲଟାକୁ ମୁଁ ଠିକ୍ସେ ରଖୁଥିଲି ଭିଡ଼ିଓ କରିବା ଲାଗି। ଏଠି ଥଟ୍ଟା ମଜା ହେଇ, ହସା ଖୁସି ହେଇକି ପଖାଳର ଆମେ ମଜା ନେଉଛୁ। ତା ପୁଅ କେତେ ଜୋର ହସୁଛି। ତା ପୁଅଟା ବହୁତ ବଢ଼ିଆ ପିଲାଟା, ବହୁତ ସିମ୍ପଲ୍ ପିଲାଟା, ବହୁତ ହ୍ୟାଣ୍ଡସମ୍ ଟୋକାଟା ଅଛି। ମୁଁ ତାକୁ କହିଲି, ମୋ ସାଙ୍ଗକୁ, ତୋ ପୁଅ ବଡ଼ ହେଲେ ଝିଅମାନଙ୍କର ଲାଇନ୍ ଲାଗିବ। ତା ପୁଅର ଆଖି ଦୁଇଟା ପୁରା ଫରେନର୍ ଆଖି ଟାଇପ୍ର, ବହୁତ ସୁନ୍ଦରଟା ଆଉ ବହୁତ ଭଲ, ନେଚର୍ ୱାଇଜ୍ ବହୁତ ଭଲ। ମୋ ଫ୍ରେଣ୍ଡ ସାଙ୍ଗେ ବି ବହୁତ ଭଲ। ଆଉ ଏଠି ଆମେ ପଖାଳର ମଜା ନେଇ ସାରିଲା ପରେ ଏବେ ଏକ୍ସପ୍ଲାନେଟ୍ ପଳେଇ ଆସିଛୁ ବୁଲିବାକୁ ଟିକେ। ତା ପୁଅ କହିଲା ପିଜା ଖାଇବ। ମୁଁ କହିଲି ଚାଲ ପିଜା ଖାଇ ବୁଲିକି ଆସିବା। ଏଠି ସେ ତାର କ'ଣ ଟିକେ ଖେଳା ଖେଳି କରିଦେଲା। ତାପରେ ଆମେ ଯିବୁ ଏବେ ବୁଲାବୁଲି କରି ପିଜା ଖାଇବୁ। ଏଠି ମୋ ସାଙ୍ଗ ଏକ୍ସପ୍ଲାନେଟ୍ରେ ଆକ୍ଚୁଆଲି ଏକ୍ସଲେଟର୍ରେ ଚଢ଼ିବା ପାଇଁ ତାକୁ ଟିକେ ଡର ଲାଗୁଥିଲା। ସେ ଆସୁଥିଲା ଯେତେବେଳେ, ମୁଁ ମୋତେ କହିଲା ଭିଡ଼ିଓ ମୋର ସୁଟ୍ କର। ମୁଁ ତାର ଭିଡ଼ିଓ ସୁଟ୍ କରିଥିଲି। ଏ ତା ପୁଅ, ସେ ପଛରେ ଆସୁଛି। ସମସ୍ତଙ୍କର ହେବିଟ୍ ଏମିତି ନଥାଏ। ମୁଁ ବି ଫାଷ୍ଟ ଫାଷ୍ଟ ଡରିଥିଲି ଏମିତି। ସମସ୍ତେ ଡରନ୍ତି, ସବୁ ଜିନିଷ ନୂଆ କଲେ ଡରନ୍ତି। ଏଥିରେ କିଛି ଖରାପ ଭାବିବାର ନାହିଁ କି ଏଥିରେ କିଛି ଲାଜ ସରମ ବି ଲାଗିବାର ନାହିଁ। ମୁଁ ତାକୁ କହିଲି ଆସ୍ତେ ଆସ୍ତେ ଇଏ କର, ହେଇଯିବ। ସେ ଆସୁଛି, ଡରୁଥିଲା। ଏଠି ଆସିଗଲା, ଫାଇନାଲି ମୋ ଫ୍ରେଣ୍ଡ ଆସିଗଲା। ଏବେ ଆମେ ବୁଲାବୁଲି କରି, ସେ ତଳକୁ ଆସୁଥିଲା ଉପରୁ। ଏବେ ତଳେ ଆସିଲା ପରେ ତା ପୁଅର ଟିକେ ସପିଂ କରିବାର ଥିଲା, ଡ୍ରେସ୍ ହଳେ କିଣିଦେବାର ଥିଲା ତା ପୁଅ ପାଇଁ। କିଣାକିଣି ସାରି ତା ପିଜା ଖାଇବାକୁ ଯିବୁ। ସବୁ କାମ ସରିଲା ପରେ ଖାଇବା ପାଇଁ ଆସିଗଲୁ ଉପରକୁ ପୁଣି। ପିଜା ଖାଉଥିଲା ତା ପୁଅ ହିଁ। ମୋତେ କହିଲା ତୁ ବି ଆଣେ। ମୁଁ କିନ୍ତୁ ମୁଁ କହିଲି ମୁଁ ଖାଇବିନି, ତମେ ଦୁଇ ଜଣ ଖାଇବ। ସେ ସେଠୁ ମୋ ପାଇଁ ଯାଇକି ଆଇସ୍କ୍ରିମ୍ କିଣିକି ନେଇକି ଆସିଛି। ଆଇସ୍କ୍ରିମ୍ ମୁଁ ଖାଉଥିଲି। ଦିନରେ ଆଇସ୍କ୍ରିମ୍ର ମଜା ନେଇ ସାରିଲା ପରେ ଏଠି ଏକ୍ସପ୍ଲାନେଟ୍ ଆସିକି ଫଟୋ ନ ଉଠେଇଲେ ହେବ କି? ଖିଲି ଖିଲି ଦାନ୍ତ ଦେଖେଇକି ଫଟୋ ଦୁଇ ତିନିଟା ଖିଚି ନେଲୁ। ସେ ମୋତେ ଜବରଦସ୍ତି ବଢ଼ିଆ କୁର୍ତ୍ତୀଟେ କିଣିଦେଲା। ମୁଁ ତାର ପୁଅର ଡ୍ରେସ୍ କିଣିଦେଲି ବୋଲି ସେ ମୋତେ କୁର୍ତ୍ତୀଟେ କିଣିଦେଇଛି। ସେଟା ମୁଁ କେବେ ପିନ୍ଧିଲି ଆପଣମାନଙ୍କ ସହିତ ସେୟାର କରିନେବି। ଆସିଲା ବେଳେ ଚାଉମିନ୍ ଖାଇକି ଆସିଲୁ। ବହୁତ ଲେଟ୍ ତ ହେଇଗଲାଣି। ସାଙ୍ଗମାନେ, ଆଜିକାର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ ଜଣେଇବେ ନିହାତି। ଆଉ ରହୁଛି, ଜୟ ଜଗନ୍ନାଥ।